गुणिगारेडी सन्देह निर्यातना तीन महिला समेत गुणिया को निर्धमाड़ पापड़ाहांडी सिंदीहुड़ चारि जन उद्धार कला पुलिस। उछुछी ड्याम हेले केनाल रे आसुने पा सुवर्णपुर आठटी मजार चाषजमी शुखिला हरिहर केनाल जबरदखल को नहीं बढ़ु असंतोष आंदोलन को ओह्लैले चाषी। शोकाकुला परेश विधायक सुबल साहू को शेषकृत्य संपन्न पैतृक गां बरगढ़ तलार पंचभूत विलीन है मरशरीर सेपटे विजयपुर विधानसभा उपनिर्वाचन आरंभ है अंककषा। दस मस चिकित्सा नुआ जीवन पाला जगर साक्षी गोपाल वीर रामचंद्रपुर गुरुतर अवस्था उद्धार होता साप विरल अस्त्रोपचार में रेकर्ड कला ओयूएटी प्राणी विशेषज्ञ। एवं पाखी आसुची नुआखाई गणपर्व चली जोरदार किणा बिका तिहार हाथ में लगी गहली बंधु बांधवों स्वागत में व्यस्त गृहकर्ता। नमस्कार जिला रिपोर्ट को स्वागत करुछि मु स्निग्धा। सुवर्णपुर वीर महाराजपुर उपखंड हरिहर जोर प्रकल्प रे चली पर्याप्त पा हेले सब माइनर केनाल जबरदखल रे थिबारु आठटी मौजार चाष जमी को माड़ी पारुनि पानी केनाल को जबरदखल मुक्त करने को आंदोलन को ओल्हैले चाषी। खरीफ ऋतु चाष पाई पर्याप्त पानी रही प्रकल्प रे हेले दुईटी पंचायत आठटी मौजार चाष जमी को पानी माड़ी पारुना। सुवर्णपुर बीरमहाराजपुर उपखंड चाषी नुआ व्यवसाय नकरी पैंतरा मारुछंती राजस्व विभाग कार्यालय रे हरिहर जोर मध्यम जलसेचन प्रकल्पर केनाल जबरदखल जगु सुखिला पड़ी चाष जमी पानी जोगाई देवाई केनाल ले होई नवीकरण हेले गौड़किला सबमाइन केनाल जबरदखल चाष जमी को केनाल मध्यम पानी पहुंची पारना प्राय 200 हेक्टर चाष जमी बुलुंट गाई गोरु स्थायी प्रतिकार दावी कर आंदोलन आरंभ कर केनाल टा अवरोध कराई जो द्वारा कि चार्टा गाँव समस्त चासी बिल्कुल आ पानी टिके भी जीवारे केनाल बंद होकर अच्छे जड़े लोक केवल मात्र घर बनई तार कौन पदक्षेप प्रशासनिक कौन पदक्षेप नहीं बोलकर आज आंदोलन लोके मरीगला जो कार्यकारी हुए कण मूल्य अच्छे से कार्यकारी तेणु आम इमिडियेट के एक्शन हवा से बाबद चारखंड गाँव लोक बर्तमान आसीचन आर समस्त गोटे दबी पा दि नमर चाष शेष। प्रकल्पर तलीमुंडे उफुला पंचायत टांगर साहिठारे केनाल जबरदखल होई केनाल उपरे किछि लोक जोर जबरदस्ती स्थायी कोठा तैयारी करने फल केनाल माध्यम रे जलसेचन प्रभावित होई सात दिन भितरे यार स्थायी समाधान करा जीव बोली राजस्व अधिकारी प्रतिश्रुति देछंती। जो जना पड़ा कत लोक केनाल जबरदखल कर दायित्व से केमती चाषी मैंने भल भाव पानी पाइबे मैंने पानीटा निहाती जीवा कथा तल मुंड को आम लोकल इनक्वारी कर जबरदखल अच्छी भंगा जीव सादिन मत समय चाषी स्वार्थ दृष्टि राजस्व विभाग जबरदखल उच्छेद कर चाष जमी को पानी जोगाई देवा जरूरी हो पड़ी। सुवर्णपुर तीर्थवासी पंडा ईटीवी न्यूज। नवरंगपुर जिले में गुणीगारेडी सन्देह होई आक्रमण गोटे परिवार तीन जनों समेत चारि जनों निस्तुक माड़ मारी लोके घटना आम समाज में कुसंस्कार और अंधविश्वास कुत्सित मानसिकता को पुणि थरे पदारे पकाई दी। अंधविश्वास अंधगली गुणीगारेडी सन्देह चारि जनों निस्तुक माड़ विज्ञान जुगरे भी कुसंस्कार राजूती नवरंगपुर जिला पापड़ाहांडी ब्लॉक रो सिंदीहुड़ा गाँव में घटी अभावनीय घटना गुणीगारेडी करुथिबा संदेह रे गाँव नीलगौड़ परिवार तीन जन सदस्यों सह जणे गुणिया को आक्रमण करिछंती स्थानीय लोके गाँ दांडरे मरणांतक आक्रमण करिछंती लोक दली से गोड़े डाल के अभी इधर सोचे हमने कि काट ले संभाव ना तो काट ला उतार के डाला इधर आठ नौ लोग के अंदर बोले थे इधर हमारे बुआरी अलग
ଗ୍ରହ ଶାନ୍ତି ପାଇଁ କିଛି ଦିନ ଧରି ଜଣେ କୁଣିଆକୁ ଘରକୁ ଆଣି ପୂଜାପାଠ କରୁଥିଲେ ନୀଳଙ୍କ ପରିବାର। ନଖ ଇତ୍ୟାଦି ରଖି ପୂଜା କରୁଥିବାରୁ ଗାଁ ଲୋକେ ଗୁଣି ହେଉଥିବା ସନ୍ଦେହ କରିଥିଲେ। ଏ ସନ୍ଦେହ ଘନୀଭୂତ ହୋଇଥିଲା ସେତେବେଳେ ଯେତେବେଳେ ନୀଳଙ୍କ ସହ ପରିବାରର ଆଉ ଦୁଇ ଜଣ ମହିଳା ଅସ୍ୱାଭାବିକ ଆଚରଣ କରିବା ସହ ନାଚ ଗୀତ କଲେ। ଏହାପରେ ଗାଁ ଲୋକେ ପରିବାରର ତିନି ସଦସ୍ୟଙ୍କ ସହ ଗୁଣିଆକୁ ପଚରାଉଚରା କରିବା ସହ ମାଡ଼ ମାରିଲେ। ଖବର ପାଇ ପୋଲିସ ପହଞ୍ଚି ଚାରି ଜଣଙ୍କୁ ଉଦ୍ଧାର କରି ବାବୁଡ଼ାହାଣ୍ଡି ହସ୍ପିଟାଲରେ ଭର୍ତ୍ତି କରିଛି। ଗାଁରେ ଏବେ ବି ଉତ୍ତେଜନା ଲାଗି ରହିଛି। ଯେଉଁମାନେ ଏତେ ଭଲ ପାଠ ପଢ଼ି ପାରୁନାହାନ୍ତି, ଯେଉଁମାନଙ୍କ ଇଣ୍ଟରେଷ୍ଟ ଅଲଗା ଅଛି, ସେମାନେ ଧୀରେ ଧୀରେ ସୋସାଇଟି ଟିକେ ଅଲଗା ହେଇକି ଅନଲାଇନ୍ ଆକ୍ଟିଭିଟିରେ ଆରମ୍ଭ କରୁଛନ୍ତି, ଯେଉଁଠି ତାଙ୍କୁ ଭର୍ଚୁଆଲ୍ ଫ୍ରେଣ୍ଡ ମିଳୁଛି, ଯେଉଁଠି ସେମାନେ ଯାହା ଅଛନ୍ତି ଆଉ ଯାହା ଦେଖାଉଛନ୍ତି ଆର୍ ଡିଫରେଣ୍ଟ। ସେମାନେ ବହୁତ ଡରୁଆ ହେଇଥାଇପାରେ, କିନ୍ତୁ ଲୋକଙ୍କୁ ପ୍ରୁଭ୍ କରିବାକୁ ଗୋଟେ ଅନଲାଇନ୍ ଗେମ୍ ଯେମିତି ବ୍ଲୁ ହେଲ୍ ଗୋଟେ ରିସ୍କ ଟେକିଂ ଯେଉଁଟା ରହୁଛି। ସୋ ଏଇ ଯେଉଁ ଗୋଟେ ରଙ୍ଗ ଟାଇପ୍ ଅଫ୍ ଆକ୍ଟିଭିଟି ହେଲା କି ଗୋଟେ ଅଲ୍ଟିମେଟଲି ଲିଡିଂ ଟୁ ସୁଇସାଇଡ୍, ୱେର୍ ସେ ତାକୁ ଲାଗୁଛି କି ସବୁ ଜାଗାରେ ଯେମିତି ସେ ବଢ଼ି ଚାଲିଛି ତାକୁ ନମ୍ବର ଅଫ୍ ୱେଲ୍ୱିସର୍ସ ଓ ନମ୍ବର ଅଫ୍ ଆପ୍ରିସିଏସନ୍ ଇଜ୍ ଇନକ୍ରିଜିଂ, ସେ ବୁଝିପାରୁନି ସେ କୋଉ ଦିଗରେ ଯାଉଛି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଅନୁସାରେ ସାରା ଭାରତରେ ଗୁଣି ଗାରେଡ଼ି ସନ୍ଦେହରେ ହେଉଥିବା ଅପରାଧିକ ମାମଲାରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ଏ ଅପରାଧ ରୋକିବା ପାଇଁ 2013 ରାଜ୍ୟ ସରକାର ଆଣିଥିଲେ ଓଡ଼ିଶା ଗୁଣି ଗାରେଡ଼ି ନିରୋଧ ଆଇନ, ହେଲେ ଏହାର କୌଣସି ସୁଫଳ ମିଳିନି। ଶିକ୍ଷା ଓ ସଚେତନତା ଅଭାବରୁ ଏ ଘୃଣ୍ୟ କାର୍ଯ୍ୟରୁ ନିବୃତ୍ତ ହେଉନାହାନ୍ତି ଲୋକେ। ନବରଙ୍ଗପୁର ହୃଷିକେଶ ମିଶ୍ର, ଇଟିଭି ନ୍ୟୁଜ। ଆଶା ପରବର୍ତ୍ତୀ ଖବରକୁ, କୋଇଲା ନଗରୀ ତାଳଚେରରେ ଏବେ ପରିମଳ ଅବସ୍ଥା ବିପର୍ଯ୍ୟସ୍ତ। ସହରରେ ସହର ସାରା କୁଡ଼କୁଢ଼ ଆବର୍ଜନା, ତାହା ଭିତରେ ଗଣେଶ ପୂଜା ଆୟୋଜନକୁ ନେଇ ବଢ଼ିଛି ସହରବାସୀଙ୍କ ଚିନ୍ତା। ଚାରିଆଡ଼େ କୁଢ଼କୁଢ଼ ମଇଳା, ଗଦା ହୋଇ ପଡ଼ି ରହିଛି ଅଳିଆ ଆବର୍ଜନା, ସହର ସାରା ସବୁଆଡ଼େ ପୁତି ଗନ୍ଧମୟ ପରିବେଶ। ନାକ ବନ୍ଦ କରି ନଗଲେ ବିଭିନ୍ନ ସାହି ଗଳିରେ ଯାତାୟାତ କରିବା ମୁସ୍କିଲ। ଇଏ କୌଣସି ଗାଁ ଗହଳି ଅଞ୍ଚଳ ନୁହେଁ, ବରଂ ଖୋଦ ତାଳଚେର ପୌରାଞ୍ଚଳରେ ଦେଖିବାକୁ ମିଳୁଛି ଏ ପରିବେଶ। କେତେବେଳେ ସାପ ବାହାରୁଛି, କେତେବେଳେ ମଶା, ତର ବଲ ତାର ପୁଞ୍ଜି ଘର କରିକି ରହିଛି, ଯିବା ଆସିବା ବେଗେ ପାଣି ନେଇକି ଘୃଣା ଲାଗୁଛି, ବହୁତ ଅସୁବିଧାରେ ଏଠି ରହୁଛୁ। ଛଅ ମାସ କିନ୍ତୁ ଆଗରୁ ପୂର୍ବାପୂର୍ବ ହଉଥିଲା, କିନ୍ତୁ ଅଳିଆ ଉଠୁଥିଲା, ସବୁ କିଛି ହଉଥିଲା, ଡେଲି ଆସୁଥିଲା ଡେଲି ଉଠୁଥିଲା, କିନ୍ତୁ ଛଅ ମାସ ହେଲା ଆଉ ଲାଗୁନି ନେଉନି। ସେ ଛଅ ମାସରୁ ଅଧିକ ହେବ ଚାରିଆଡେ ମଇଳା ପଡି ରହିଥିଲେ ମଧ୍ୟ ପୌରପାଳିକା କର୍ତ୍ତୃପକ୍ଷଙ୍କର ଟିକେ ହେଲେ ଚିନ୍ତା ନାହିଁ। ବର୍ତ୍ତମାନର ନଗରପାଳଙ୍କ ବେପରୁଆ ମନୋବୃତ୍ତି ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହୋଇଥିବା ଅଭିଯୋଗ ଆସିଛି। ବର୍ତ୍ତମାନର ନଗରପାଳ ନିଜର ବେପାରୀ ମନୋବୃତ୍ତି ଏବଂ ପରିମଳ ପ୍ରତି ବେପରୁଆ ମନୋବୃତ୍ତି ପାଇଁ ଆଜି ତାଳଚେର ସହରରେ ପରିମଳ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଏବଂ ତାଙ୍କ ସହିତ ଆମର ଯିଏ ନିର୍ବାହୀ ଅଧିକାରୀ ୟା ପୂର୍ବରୁ ଥିଲେ ତାଙ୍କୁ ପୁରା ସୁହେଲା ଭଳି ଏସବୁ କାମ କରିଛନ୍ତି। ତାଳଚେରରେ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ହେଉଛି ଗଣେଶ ପୂଜା। ଯଦି ମୁଁ ଅନୁରୋଧ କରୁଛି, ଯଦି ସେ ଗଣେଶ ପୂଜା ଭିତରେ ଏହାର ପଦକ୍ଷେପ ନ ନିଆଯିବ ବା ଉପଯୁକ୍ତ କାମକୁ ଯଦି ନ ସାରିବେ, ତାହେଲେ ଆମେ ଦୃଢ଼ ଆନ୍ଦୋଳନର ପଦକ୍ଷେପ ନେବୁ ବୋଲି ଆମେ ଡିସାଇଡ୍ କରିଛୁ। ଦିନେ ପରେ ଗଣେଶ ପୂଜା, ତେବେ ଏଭଳି ପୁତିମୟ ପରିବେଶରେ କିଭଳି ପୂଜା ହେବ ତାହା ସମସ୍ତଙ୍କ ଚିନ୍ତା। ତାଳଚେରରୁ ଜଗଦାନନ୍ଦ ପ୍ରଧାନ, ଇଟିଭି ନ୍ୟୁଜ। ବ୍ରେକ୍ପରେ ସ୍ୱାଗତ। ଅଜଗର ପାଇଲା ନୂଆ ଜୀବନ, ସବୁ ଆଶା ହରାଇ ସାରିଥିଲେ ଡାକ୍ତର, କିନ୍ତୁ ବହୁ ଚେଷ୍ଟା ପରେ ଶେଷରେ ଅଜଗର ଜୀବନ ପାଇଛି। କୌଣସି ବଡ଼ ସାପ ଅପରେସନରେ ଏହା ବିଶ୍ୱର ପ୍ରଥମ ବୋଲି ଦାବି କରିଛନ୍ତି ଓୟୁଏଟି ପ୍ରାଣୀ ବିଶେଷଜ୍ଞ। ଡାକ୍ତରଙ୍କ ଅକ୍ଲାନ୍ତ ପରିଶ୍ରମ ଲାଗି ସାପକୁ ମିଳିଛି ନୂଆ ଜୀବନ। ଶିକାର ପାଇଁ ପ୍ରସ୍ତୁତ, ଗର୍ଜନ କରିବା ସହ ଲମ୍ଫ ମାରୁଛି ଅଜଗର। ହେଲେ କିଛିଦିନ ପୂର୍ବରୁ ଏ ଅଜଗରଟି ଜୀବନ ସହ ସଂଗ୍ରାମ କରୁଥିଲା। ମାଛ ଜାଲରେ ଲାଗି ଗୁରୁତର ହୋଇପଡ଼ିଥିବା ଅଜଗରକୁ ଶେଷରେ ମିଳିଛି ନୂଆ ଜୀବନ। 2016 ନଭେମ୍ବରରେ ସାକ୍ଷୀଗୋପାଳ ବୀର ରାମଚନ୍ଦ୍ରପୁରର ଏକ ଜଳାଶୟରେ ମାଛ ଜାଲରେ ପଡ଼ିଯାଇଥିଲା ଅଜଗର। ଜାଲରେ ଛନ୍ଦି ହୋଇ ଅଜଗର ଶରୀରରେ 11 ସେଣ୍ଟିମିଟରର ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ସ୍ନେକ୍ ହେଲ୍ପଲାଇନ୍ ସହାୟତାରେ ଅଜଗରକୁ ଉଦ୍ଧାର କରି ଓଏଲ୍ଟିକୁ ନେଇଥିଲା ବନ ବିଭାଗ। ସିଲଭର ନାନୋ ପାର୍ଟିକଲ ଯେଉଁଟା ମଣିଷର ଉଣ୍ଡ ହିଲିଙ୍ଗରେ ୟୁଜ୍ ହେଉଛି, ଆମେ ରେପ୍ଟାଇଲରେ ୟୁଜ୍ ହେଇନଥିଲା, ଆମେ ସାପରେ ୟୁଜ୍ କଲୁ। ତେଣୁ ଏଇଟା ଗୋଟେ ମେସେଜ ଯିବ ଯେ ଅନ୍ୟ ଯଦି ପୁଣି ଏଇଭଳିଆ କଣ୍ଡିସନ ପାଆନ୍ତି, ସେମାନେ ଏଇ ଜିନିଷ ସବୁ ଟ୍ରାଏ କରନ୍ତୁ, ଶୀଘ୍ର ଘା ଭଲ ହେଇଯିବ। ନିଶ୍ୱାସ ପ୍ରଶ୍ୱାସ ନେଉନଥିବାରୁ କୃତ୍ରିମ ଭାବେ ଶ୍ୱାସ ପ୍ରକ୍ରିୟା କରାଯାଇଥିଲା ଅଜଗରର।
ଅସ୍ତ୍ରୋପଚାର ସହ ଅତ୍ୟାଧୁନିକ ମେଡିସିନ ଜରିଆରେ ସାପର ଚିକିତ୍ସା କରାଯାଇଥିଲା। ଖାଇବା ପାଇଁ ଦିଆଯାଉଥିଲା ଲମ୍ବା ଲମ୍ବା ପିସ୍ ଚିକେନ। ରହିବା ପାଇଁ ତିଆରି କରାଯାଇଥିଲା ଅନୁକୂଳ ପରିବେଶ। ଦଶ ମାସର ଚିକିତ୍ସା ପରେ ସାପଟି ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛି। ସୁସ୍ଥ ପରେ ସାପଟିକୁ ନନ୍ଦନକାନନରେ ଛାଡ଼ିଛି ବନ ବିଭାଗ। ଆମ କାମ ଥିଲା ଆମେ ଭଲ କରିବୁ, ଗୋଟେ ଚ୍ୟାଲେଞ୍ଜ ହିସାବରେ ଥିଲା। ଏଡ଼େ ବଡ଼ ସାପକୁ କେମିତି ଖାଇବାକୁ ଦେବୁ, କେମିତି ଧରିବୁ, ଆମର ବହୁତ ଲୋକ ଦରକାର କରିଥିଲେ। ଖାଲି ସାର୍ମାନେ ତ କାମ କରୁଥିଲେ, ସମସ୍ତେ କାମ ନ କରିଥିଲେ, ଏତେ 20 ମାସ ଜାଗାଟାକୁ 10 ମାସ କେମିତି ନାନ୍ତା। ଯାଇକିରି ତାକୁ ଆମେ ନନ୍ଦନକାନନରେ ଛାଡ଼ିବୁ, ସେଠି ସେମାନେ ତାର ସାପ ରହୁଥିବା ଜାଗାରେ ସେମାନେ ତାକୁ ରଖିବେ। ତାର ଆଉ ଯାହା ଅବଶିଷ୍ଟ ଟ୍ରିଟମେଣ୍ଟ ସେଠି କରିବା କଥା ସେମାନେ କରିବେ, କିନ୍ତୁ ଏଠି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛି। ସାପର ଚିକିତ୍ସା ପାଇଁ 2014 ଓ 2016 ଓୟୁଏଟିକୁ ସ୍ୱର୍ଣ୍ଣ ପଦକ ମିଳିଛି। ପୂର୍ବରୁ ଦକ୍ଷିଣ ଆମେରିକାରେ ଏକ ଗୁରୁତର ଅଜଗରର ଚିକିତ୍ସା ପାଇଁ 20 ମାସ ସମୟ ଲାଗିଥିଲା। ତେଣୁ ଏ ସଫଳତାକୁ ହିସାବକୁ ନେଲେ ଏହା ପ୍ରଥମ ଘଟଣା ବୋଲି ଦାବି କରିଛନ୍ତି ଓୟୁଏଟି କର୍ତ୍ତୃପକ୍ଷ। ଚିକିତ୍ସା ପରେ ଏବେ ସାପଟି ସୁସ୍ଥ ହୋଇଛି, ତେବେ ଏହି ଚିକିତ୍ସା ବିଶ୍ୱରେ ପ୍ରଥମ ବୋଲି ଦାବି କରିଛନ୍ତି ଓୟୁଏଟି କର୍ତ୍ତୃପକ୍ଷ। ଏବେ ସାପଟିକୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ନନ୍ଦନକାନନରେ ଛଡ଼ାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ଇଟିଭି ନ୍ୟୁଜ୍। ପରବର୍ତ୍ତୀ ଖବରକୁ, ବିଜେପୁର କଂଗ୍ରେସ ବିଧାୟକ ସୁବଳ ସାହୁଙ୍କର ଆଜି ଅନ୍ତିମ ସଂସ୍କାର ହୋଇଛି। ତାଙ୍କର ପୈତୃକ ଗାଁ ବରଗଡ଼ ତଲାରେ ତାଙ୍କ ଶେଷ କୃତ୍ୟ ହୋଇଛି। ସୁବଳଙ୍କ ଅନ୍ତିମ ସଂସ୍କାରରେ ଅନେକ ବରିଷ୍ଠ କଂଗ୍ରେସ ନେତା ଯୋଗ ଦେଇଥିଲେ। ପୂର୍ବରୁ ସୁବଳଙ୍କ ମୃତ ଶରୀରକୁ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ଗତକାଲି ମୃତଦେହ ବାସଭବନରେ ପହଞ୍ଚବା ପରେ ବିଜେପୁର ନିର୍ବାଚନ ମଣ୍ଡଳୀର ବହୁ ଜନସାଧାରଣ ତାଙ୍କର ଅନ୍ତିମ ଦର୍ଶନ କରିଥିଲେ। ନିଜର ପ୍ରିୟ ନେତାଙ୍କୁ ହରାଇ ଭାଙ୍ଗି ପଡ଼ିଥିଲେ ବିଜେପୁରବାସୀ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବି କରି ରାଜରାସ୍ତାର ଆନ୍ଦୋଳନ କରୁଛନ୍ତି ଶିକ୍ଷକ। ସେପଟେ ପାଠପଢ଼ା ହେଉନଥିବାରୁ ସ୍କୁଲ ଆସି ଖେଳକୁଦ କରୁଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟର କିଛି ସ୍କୁଲରେ। ଉପାନ୍ତ ଜିଲ୍ଲାରେ ରହିଛି 29 ବ୍ଲକଗ୍ରାଣ୍ଟ ହାଇସ୍କୁଲ, 13 ଏଡେଡ୍ ଏବଂ 10 କଲେଜ। ସବୁଠି ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ଜିଲ୍ଲାର ସମସ୍ତ ସ୍କୁଲ କଲେଜରେ ଦେଖିବାକୁ ମିଳିଛି ଏଭଳି ଅବସ୍ଥା। ଶିକ୍ଷକଙ୍କ ଦାବି ପୂରଣ ପାଇଁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ବି ସମର୍ଥନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଅନେକ ଥର ଆମେ ଆନ୍ଦୋଳନ କରିଛୁ, କିନ୍ତୁ ସରକାର ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କିଛି କ'ଣ କରୁଛନ୍ତି ନ କରୁଛନ୍ତି କିଛି ନାହିଁ, ଖାଲି ପ୍ରତିଶ୍ରୁତି ପାଣିରେ ଗାଧୋଇକରି ଯାଉଛି। ଆଗାମୀକାଲି ଭୟଙ୍କର ରୂପ ନେବ, ସ୍କୁଲ କଲେଜ ସବୁ ତାଲା ପଡ଼ିବ, ତା'ର ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ସେଟା ସବୁ ଆମେ କରିବୁ କ'ଣ ମାନେ ନିଜର ପେଟ ପାଟଣା କଥା, ପିଲାଙ୍କର ଭବିଷ୍ୟତ କଥା ଆମେ ଚିନ୍ତା କରୁଛୁ। ଆମ ସ୍କୁଲରେ ସାର୍ମାନେ ତ ନାହାନ୍ତି, ଷ୍ଟ୍ରାଇକ୍ରେ ଯାଇଛନ୍ତି ଭୁବନେଶ୍ୱରରେ। ଆମେ ପାଠ ପଢ଼ା ହେଉନି, ଆମେ ପାଠ ପଢ଼ା ନ ହେଉନି ବୋଲି ଆମେ ବୁଲୁଛୁ, କିଛି ପାଠ ପଢ଼ାଉନି। 16 ତାରିଖଠୁ ଆରମ୍ଭ ହୋଇସାରିଲାଣି, ଏବେଠୁ ଷ୍ଟ୍ରାଇକ୍ରେ ସାର୍ମାନେ ଯାଉଛନ୍ତି। ଆମର ପିରିୟଡ଼ ହେଉନି ଭଲସେ, ଆମେ କେମିତି ପାଠ ପଢ଼ିପାରିବୁ। ଆଜି ଆମର ପରିଚାଳନା କମିଟିର ବୈଠକ ଡାକିଥିଲୁ, ସର୍ବସମ୍ମତି ଭାବରେ ଗୋଟେ ପ୍ରସ୍ତାବ ଆମେ ଗୃହୀତ କରିଛୁ, ସରକାରଙ୍କୁ ଅନୁରୋଧ କରିଛୁ ଏଟାକୁ ସରକାର ନିଜ ହାତକୁ ନିଅନ୍ତୁ, ନଚେତ ଆମେ ଆସନ୍ତାକାଲି ଭୁବନେଶ୍ୱର ଯିବୁ ଆଉ ଶିକ୍ଷକମାନଙ୍କର ଯେଉଁ ଚାଲିଛି ତାଙ୍କର ଷ୍ଟ୍ରାଇକ୍ ସେଠି ଆମେ ଯୋଗ ଦେବୁ। କର୍ମଚାରୀଙ୍କ ଅଭିଯୋଗ ଯେ ତାଙ୍କ ଉପରେ କୁଆଡ଼େ ପଡ଼ିଛି ଶନିଦଶା, ଏଭଳି ଅଭିଯୋଗ କରିଛନ୍ତି କେନ୍ଦୁଝର କୃଷି ବିଭାଗର କର୍ମଚାରୀ। 1 ବର୍ଷ ଅଧିକ ସମୟ ହେବ କୃଷି ବିଭାଗର କର୍ମଚାରୀ ପରିସଂଖ୍ୟାନ ବିଭାଗର କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତେଣୁ କୃଷି ବିଭାଗର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି ଏବଂ ବିନା ପ୍ରଶିକ୍ଷଣରେ ପରିସଂଖ୍ୟାନ ବିଭାଗର କାମ କରୁଥିବାରୁ ତାଙ୍କ ନିର୍ଭୁଲ ବୋଲି ଆଶଙ୍କା କରିଛନ୍ତି। ଏନେଇ ଜିଲ୍ଲା କୃଷି ବିଭାଗ କର୍ମଚାରୀମାନେ ଏକ ଅଭିଯୋଗପତ୍ର ପରିସଂଖ୍ୟାନ ଏବଂ ଅର୍ଥନୈତିକ ବିଭାଗର ଯୁଗ୍ମ ନିର୍ଦ୍ଦେଶକଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି। ଷ୍ଟାଟିଷ୍ଟିକାଲ ଡିପାର୍ଟମେଣ୍ଟର କାମ କରିବାକୁ ଆମକୁ ବାଉଣ୍ଡ କରାହେଉଛି, ଆମେ ଏ ବାବଦରେ କିଛି ଟ୍ରେନିଂ ନେଇନୁ। ଆମ ଡାଇରେକ୍ଟର ଗତ ବର୍ଷ ଆମେ ତାଙ୍କୁ ଭେଟିଥିଲୁ, ଡାଇରେକ୍ଟର କହିଥିଲେ ଯେ ଏ ବର୍ଷଟା କରନ୍ତୁ, କିନ୍ତୁ ଏ ବର୍ଷ ପରେ ଆସନ୍ତା ବର୍ଷ ତାଙ୍କର ଷ୍ଟାଫ୍ ପୋଷ୍ଟିଂ ହେଇଗଲା ପରେ ଆଉ ଆପଣମାନେ କରିବେନି, କିନ୍ତୁ ଏ ବର୍ଷ ମଧ୍ୟ ଆମକୁ ଏ କର୍ମରେ ନିୟୋଜିତ କରାହେଉଛି, ଯୋଉଦ୍ୱାରା କି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଅବଗତ ସେଥିରେ କି ତାଙ୍କର ଗ୍ରିଭାନ୍ସ ଦେଇଛନ୍ତି, ଗ୍ରିଭାନ୍ସ ମୁଁ ଅଥରିଟିକୁ ଜଣାଇବି। ନାଇଁ ନାଇଁ, ସେ ବାବଦରେ ମୁଁ ଡିସିସନ୍ ଦେବା ପାଇଁ ତ କିଛି ନୁହଁ, ସେଥିପାଇଁ ତାଙ୍କର ନିଜର କନ୍ସର୍ନ ଡିପାର୍ଟମେଣ୍ଟ ଯଦି ଆଗ୍ରି କରିବ ଯେ ନା ଆମ ଷ୍ଟାଫ୍ କାମ କରିବେ, ଆମେ ସେଥିରେ ମନା କରିବୁ କି? ଏଣୁ ଆମେ ତାଙ୍କର ଯାହା ଡିସିସନ୍ ନେବେ ସେଇଟା ନେବା କଥା ନେବେ, ଆମର କିଛି ସେପାରେଟ୍ କରିବେ।
ବଲାଙ୍ଗୀରରେ ଜାରି ରହିଛି 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ। ଆଜି ତୃତୀୟ ଦିନରେ ଆନ୍ଦୋଳନ ଚାଲିଥିବା ବେଳେ ହନ୍ତସନ୍ତ ହେଉଛନ୍ତି ରୋଗୀ। 108 ଆମ୍ବୁଲାନ୍ସ ନ ମିଳିବା ଫଳରେ ବାଧ୍ୟ ହୋଇ ଘରୋଇ ଗାଡ଼ି ଏବଂ ଅନ୍ୟ ଆମ୍ବୁଲାନ୍ସ ରୋଗୀଙ୍କୁ ନେଇଯାଉଥିବା ଦେଖିବାକୁ ମିଳିଛି। 108 ଆମ୍ବୁଲାନ୍ସ କର୍ମଚାରୀ ସଂଘର ସଭାପତିଙ୍କୁ ଛାଡ଼ିବା ସହ ପାଞ୍ଚ ଦଫା ଦାବିରେ ଜାରି ରହିଛି ଆନ୍ଦୋଳନ। ସମୂହ ଇସ୍ତଫା ପରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି କର୍ମଚାରୀ। ଅନ୍ୟପଟେ ଜିଲ୍ଲାର ସମସ୍ତ 108 ଆମ୍ବୁଲାନ୍ସ ସ୍ୱାଭାବିକ ଭାବେ ଚାଲୁଥିବା ଜିଲ୍ଲାପାଳ କହିଛନ୍ତି। ବାଲେଶ୍ୱର ନୀଳଗିରିରେ ନବନିର୍ମାଣ କୃଷକ ସଂଗଠନର ବିଶାଳ ସମାବେଶ, ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ବିକ୍ଷୋଭ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ। ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2,930 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିଛି ସଂଗଠନ। ନୀଳଗିରିରେ ବର୍ଷସାରା ହାତୀ ଉପଦ୍ରବ ଲାଗି ରହୁଥିବା ବେଳେ ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ଉଚିତ କ୍ଷତିପୂରଣ ମିଳୁନଥିବା ଅଭିଯୋଗ ହୋଇଛି। ଏହି ଅବସରରେ ନୀଳଗିରି ତହସିଲଦାରଙ୍କୁ 16 ଦଫା ସମ୍ଭଳିତ ଦାବିପତ୍ର ପ୍ରଦାନ କରିଛି ନବନିର୍ମାଣ କୃଷକ ସଂଗଠନ। ବ୍ରେକ୍ରେ ସ୍ୱାଗତ। ପାଖେଇ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଇଷ୍ଟ ଦେବଦେବୀଙ୍କୁ ଅର୍ପଣ ହେବ ନବାନ୍ନ, ଘରେ ଘରେ ଚାଲିଛି ପାର୍ବଣ ସଜବାଜ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବର ଉତ୍ସାହରେ ଉଛୁଳୁଛି ବଜାରଘାଟ। ତେବେ ନୂଆଖାଇର ଏହି ମାହୋଲ ଦେଖିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ନୂଆଖାଇ ତିହାର। ଦିନ କେଇଟା ପରେ ନୂଆଖାଇ, ସବୁକିଛି ନୂଆ ହୋଇଥାଏ ପଶ୍ଚିମ ଓଡ଼ିଶାର ଏହି ଗଣପର୍ବରେ। ବର୍ଷର ପହିଲି ଶସ୍ୟକୁ ଇଷ୍ଟଦେବୀଙ୍କୁ ସମର୍ପଣ କରି ନବାନ୍ନ ଭକ୍ଷଣ କରିଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ସୋନପୁରରେ ମଧ୍ୟ ନୂଆଖାଇ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଥିବା ବେଳେ ଖୋଲିଲାଣି ତିହାଇ ହାଟ। ନୂଆଖାଇ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି ପର୍ବ। ବର୍ଷ ପହିଲି ଶସ୍ୟକୁ ଇଷ୍ଟଦେବୀଙ୍କ ନିକଟରେ ସମର୍ପଣ କରିବାକୁ ଘରେ ଘରେ ଚାଲିଛି ସଜବାଜ। ଘରଦ୍ୱାର ସଫା ସୁତୁରା, ଲିପା ପୋଛା ସହିତ ବିଭିନ୍ନ ସାମଗ୍ରୀ କିଣାକିଣିରେ ବ୍ୟସ୍ତ ଗୃହିଣୀ। ନୂଆଖାଇର ସବୁଯାକ ନୂଆ ଜିନିଷ ବ୍ୟବହାର କରାଯାଇଛି, ଘର କରଣାର ଜିନିଷ ସବୁଯାକ ନୂଆ ଲାଗ୍ସି, ଆଉ ନୂଆ ବସ୍ତ୍ର ବି ପରିଧାନ କରସନ୍, ନିଜର ଇଷ୍ଟଦେବୀନ ଭୋଗ ଲଗେଇକରି ନୂଆଖାଇ ପାଳନ କରସନ୍, ଘରର ସମସ୍ତେ ସେହିଦିନ ନୂଆ ଜିନିଷ ବ୍ୟବହାର କରିକି ନୂଆଖାଇ ପାଳନ କରସନ୍। ନୂଆଖାଇ ପାଇଁ ବସିଲାଣି ତିହାରି ହାଟ। ଲୁଗାପଟାଠୁ ଆରମ୍ଭ କରି କୁଲା, ଫୁଗା, ହାଣ୍ଡି, ମାଠିଆ ଭଳି ବିଭିନ୍ନ ସାମଗ୍ରୀର ଆସର ମେଲିଛି ତିହାରି ହାଟରେ। ନୂଆଖାଇରେ ବ୍ୟବହୃତ ସମସ୍ତ ପ୍ରକାର ସାମଗ୍ରୀ ଗୋଟିଏ ସ୍ଥାନରେ ମିଳିଯାଉଥିବାରୁ ଗ୍ରାହକ ବି ବେଶ ମଜା ଉଠାଉଛନ୍ତି। ନୂଆଖାଇରେ ତାର ଘର ଠାରୁ ଆରମ୍ଭ କରି ଘରେ ଯାହା ଆସବାବପତ୍ର ଠାରୁ ଆରମ୍ଭ କରି ଯେତେ ଜିନିଷ ସବୁ ପୂଜାରେ ଲାଗ୍ସି, ସବୁ ଜିନିଷ ମାଆଙ୍କ ଯାହା ଯାହା ସମର୍ପିତ ହେସି, ସେ ସବୁ ଜିନିଷ ନୂଆରେ ହିଁ ସେ ତିଆରି କରି ଆଣିଛି ବା କିଣିଛି ଏବଂ ତାର ବ୍ୟବହାର କରିଛି। ନୂଆ ନୂଆର ଗୋଟେ ସମ୍ମିଶ୍ରଣ ହଉଛି ନୂଆଖାଇ। ଯଦିଓ ଏଇଟା ଗୋଟେ ଗଣପର୍ବ, ଯଦିଓ ଗୋଟେ ଚାଷୀ ପର୍ବ, ଯଦିଓ ପଶ୍ଚିମ ଓଡ଼ିଶାର ଗୋଟେ ମୂଳ ପର୍ବ, ଏ ତାର ପଛଆଡ଼େ ଗୋଟେ ନୂତନ ଆନନ୍ଦ ସୃଷ୍ଟି ହଉ, ଜଗତରେ ଗୋଟେ ନୂତନ ଉଦ୍ଭାସିତ ହଉ, ତାର ହଉଛେ ଏଇଟା ମୁଖ୍ୟ ଲକ୍ଷ୍ୟ। ଦୂରଦୂରାନ୍ତରେ ରହୁଥିବା ଲୋକମାନଙ୍କୁ ପରିବାର ସହିତ ଯୋଡ଼େ ନୂଆଖାଇ। ଦେଶ ବିଦେଶରୁ ଲୋକ ନିଜ ଘରକୁ ଫେରି ଆସନ୍ତି ନୂଆଖାଇରେ ସାମିଲ ହେବାକୁ, ଯେଉଁଥିପାଇଁ ଏହାକୁ ଗଣପର୍ବ ବୋଲି କୁହାଯାଇଥାଏ। ସୁବର୍ଣ୍ଣପୁରରୁ ତୀର୍ଥବାସୀ ପଣ୍ଡା, ଇଟିଭି ନ୍ୟୁଜ୍। ନୂଆଖାଇ ପାଇଁ ଉତ୍ସବ ମୁଖର ସମ୍ବଲପୁର। ମା ସମଲେଶ୍ୱରୀଙ୍କଠାରେ ଲାଗି ହେବ ନବାନ୍ନ ଭୋଗ। ହାତରେ ମାତ୍ର ଆଉ ଦୁଇ ଦିନ। ପରମ୍ପରା ଅନୁଯାୟୀ ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେଲା ପରେ ଅନ୍ୟ ଦେବାଦେବୀଙ୍କଠାରେ ନବାନ୍ନ ଲାଗି ହେବ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ପାଖେଇ ଆସୁଛି ନୂଆଖାଇ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। ପରମ୍ପରା ଅନୁଯାୟୀ ପ୍ରଥମେ ମାଙ୍କ ପୀଠରେ ନବାନ୍ନ ଭୋଗ ଲାଗି ପରେ ଅନ୍ୟ ପୀଠ ଓ ଦେବାଦେବୀଙ୍କଠାରେ ନୂଆ ଲାଗିବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି। ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଅତି ସୁନ୍ଦର ଭାବେ ସଜାଇବାରେ ଲାଗିଛନ୍ତି ରଙ୍ଗକାର। ରଙ୍ଗୀନ ଆଲୋକରେ ଝଲସିବ ମନ୍ଦିର। ନବାନ୍ନର ଏଥର ଲଗ୍ନ ଯେନ୍ଟା ଦିଆଯାଇଛି ସକାଳର 9:05 to 9:15 ଭିତରେ ମାଆଙ୍କର ନବାନ୍ନ ଲାଗ୍ବାର କଥା, ତ ସେ ଭିତରେ ଆମେ ତାର ଗମ୍ଭୀରା ଭିତରେ ମାଆଙ୍କର ସବୁ ଭୋଗଟା ଲଗାମୁ ଆଗ ନୂଆ ଭୋଗଟା। ତାପରେ ଆମର ଏଠି ଯେତେ ପାର୍ଶ୍ୱ ଦେବାଦେବୀ ଅଛନ୍ ସମସ୍ତଙ୍କୁ ତାର ଭୋଗ ଲଗାମୁ। ଶନିବାର ପୂର୍ବାହ୍ନ 9:05 to 9:15 ମଧ୍ୟରେ ମାଆଙ୍କ ପୀଠରେ ନବାନ୍ନ ଲାଗି ହେବ। ଏଥିପାଇଁ ଲଗ୍ନ ସ୍ଥିର ହୋଇଛି। ଭୋର 4:00 ମନ୍ଦିରର ପୂଜକମାନେ ପ୍ରଥମେ ନିଜେ ଶୁଦ୍ଧ ହେବା ସହ ନୂଆ ପୈତା ଧାରଣ କରିବା ପରେ ମାଆଙ୍କୁ ନୂତନ ପାଟବସ୍ତ୍ର ପରିଧାନ କରାଇବେ।
ପରେ ନୂଆ ଧାନରେ ପ୍ରସ୍ତୁତ ନବାନ ଲାଗି ହେବ। ପାର୍ଶ୍ୱ ଦେବାଦେବୀଙ୍କୁ ନବାନ ଲାଗି କରାଯିବା ପରେ ହିଁ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯିବ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଟ୍ରଷ୍ଟ ବୋର୍ଡ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି। ରଙ୍ଗଟା ତ ସାତ ଦିନ ଆଠ ଦିନ ଚାଲିଛି ରଙ୍ଗ କାମ, ଆଉ ଆଜି ଭିତରେ ସରିଯିବାଟା ସବୁ ସରିଗଲାନ, ଆଉ ଆଜି ଦିନେ ବାକି ସବୁ ସରିଯିବା, ଆଉ କାଲକେ ଆଉ କିଛି ନଥାଏ। ପ୍ରଥମ ଫସଲ ଗ୍ରହଣ କଲୁ ଏବଂ ମାଆଙ୍କୁ ଦର୍ଶନ କଲୁ, ଶପଥ କଲୁ ମା ଆମକୁ ପ୍ରତ୍ୟେକ ବର୍ଷ ଏମିତି ହିସାବରେ ଏବଂ ବର୍ଷ ତମାମ ଯେମିତି ଅନ୍ନର ଅଭାବ ନ ରହୁ। ନୂଆ ଖାଇବା ପରେ ଅନୁଷ୍ଠିତ ହେବ ଜୁହାର ଭେଟ। ସାନମାନେ ବଡ଼ଙ୍କୁ ଜୁହାର କରି ଆଦର କରିବାର ପରମ୍ପରା ରହିଛି। ଭୁଦ ମାସର ଉଜ୍ଜଲ ପକ୍ ପଞ୍ଚମୀ ତିଥି ଦିନେ ନୂଆଖାଇ ତିହାର ହେବା ସଭେ ରଖିତ ମନେ, ସମଲେଇମାନ ନୂଆ ଲାଗ୍ବା ଫିଟିଛେ ଲଗନ, ନୂଆଖାଇ ତିହାର ଲାଗି ଉସତ ଶଙ୍କର ମନ। ସମ୍ବଲପୁର କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ଇଟିଭି ନ୍ୟୁଜ୍। ଗୁଣିଗାରେଡ଼ି ସନ୍ଦେହରେ ନିର୍ଯାତନା, ତିନି ମହିଳାଙ୍କ ସମେତ ଗୁଣିଆଙ୍କୁ ନିର୍ଧୁମ ମାଡ଼, ପାପଡ଼ାହାଣ୍ଡି ସିନ୍ଦିହୁଡ଼ାରୁ ଚାରି ଜଣଙ୍କୁ ଉଦ୍ଧାର କଲା ପୋଲିସ। ଉଛୁଳୁଛି ଡ୍ୟାମ୍ ହେଲେ କେନାଲରେ ଆସୁନି ପାଣି, ସୁବର୍ଣ୍ଣପୁର ଆଠଟି ମଜାର ଚାଷୀ ଜମି ଶୁଖିଲା, ହରିହର କେନାଲ ଜବରଦଖଲକୁ ନେଇ ବଢ଼ୁଛି ଅସନ୍ତୋଷ, ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ଶୋକାକୁଳା ପରିବେଶରେ ବିଧାୟକ ସୁବଳ ସାହୁଙ୍କ ଶେଷକୃତ୍ୟ ସମ୍ପନ୍ନ, ପୈତୃକ ଗାଁ ବରଗଡ଼ ତଲାରେ ପଞ୍ଚଭୂତରେ ବିଲୀନ ହେଲା ମର ଶରୀର। ସେପଟେ ବିଜେପୁର ବିଧାନସଭା ଉପନିର୍ବାଚନ ପାଇଁ ଆରମ୍ଭ ହେଲା ଅଙ୍କ କଷା। ଦଶ ମାସର ଚିକିତ୍ସା ପରେ ନୂଆ ଜୀବନ ପାଇଲା ଅଜଗର, ସାକ୍ଷୀଗୋପାଳ ବୀର ରାମଚନ୍ଦ୍ରପୁରରୁ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିଲା ସାପ, ବିରଳ ଅସ୍ତ୍ରୋପଚାରରେ ରେକର୍ଡ କଲା ଓୟୁଏଚ୍ଜି ପ୍ରାଣୀ ବିଶେଷଜ୍ଞ। ଏବଂ ପାଖେ ଆସୁଛି ନୂଆଖାଇ, ଗଣପର୍ବ ପାଇଁ ଚାଲିଛି ଜୋରଦାର କିଣାବିକା, ତିହାର ହାଟରେ ଚାଲିଛି ଗହଳି, ବନ୍ଧୁବାନ୍ଧବଙ୍କ ସ୍ୱାଗତରେ ବ୍ୟସ୍ତ ଗୃହକର୍ତ୍ତା।